ଆପଣଙ୍କର ଚିହ୍ନ ପହଚାନ କ'ଣ ଅଛି ଆଜ୍ଞା? ଶ୍ରୀ ଶ୍ରୀ ରାମଜୀ ମନ୍ଦିର ପ୍ରତିଷ୍ଠା, ଶ୍ରୀ ଶ୍ରୀ ହନୁମାନଜୀ ବିଗ୍ରହ ପ୍ରତିଷ୍ଠା ମହୋତ୍ସବର ମୁଁ ଜଣେ ସଂଯୋଜକ। ଆଜକେ ଦୀର୍ଘ 48 ବର୍ଷ ହେଲାନ ସଂଗ୍ରାମରତ ଭାବେ ଗଢ଼ି ଉଠିଥିବା ଏ ପଡ଼ାବାସୀ, ଏ ଅଞ୍ଚଳବାସୀଙ୍କର ପାଇଁ ଏକ ଅପାର ଭଗବାନ ରାମଚନ୍ଦ୍ର ଆଦର୍ଶ ବୋଲି ବୁଝି ଦିଆଯିବ। ତେଣୁ ଏ ଶୁଭ ଅବସରରେ ଆଜିର ଷଷ୍ଠ ଦିବସ, ତେଣୁ ଆଜି ଯେଉଁ ଅସଂଖ୍ୟ ସଂଖ୍ୟାରେ ଭକ୍ତମାନଙ୍କର ଯେଉଁ ସମାଗମ ହୋଇଛି, ତେଣୁ ଅନୁଷ୍ଠାନ ତରଫରୁ ମୁଁ ସାଧୁବାଦ ଜଣାଉଛି। ଏବଂ ଯେଉଁ ବଦାନ୍ୟ ବ୍ୟକ୍ତିଙ୍କର ଅପାର କରୁଣା ସାହାଯ୍ୟ ସହଯୋଗର ଲମ୍ବା ହାତ ବଢ଼ିଛି, ସେମାନଙ୍କୁ ମୋ ତରଫରୁ ଅର୍ଘ୍ୟକୃତ ପୁଷ୍ପାଞ୍ଜଳି ଦେବା ସହିତ ଏ ସମସ୍ତଙ୍କୁ ମୁଁ ବିନମ୍ର ନିବେଦନ କରୁଛି ଯେ କାର୍ଯ୍ୟକୁ ସଫଳ ରୂପ ଦେବେ। ଆସନ୍ତାକାଲି ମନ୍ଦିରର ପରିସମାପ୍ତି ହେବ, ସଫର କିଲସରେ ଭୟା ଆରୋହଣ ହେବ, ଶ୍ରୀ ଶ୍ରୀରାମଜୀ ମହାପ୍ରଭୁ ମନ୍ଦିର ଆରୋହଣ କରିବେ, ପ୍ରସାଦ ଆରୋହଣ କରିବେ, ତଥା ଭଗବାନ ହନୁମାନଜୀ ମଧ୍ୟ ତାଙ୍କର ବିଗ୍ରହ ପ୍ରତିଷ୍ଠା ମହୋତ୍ସବର ଉଦ୍ଯାପନୀ ଉତ୍ସବ। ଏଣୁ ଏ କ୍ରମରେ ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଯେ ଆପଣ ଜାଣିଥିବେ ଯେ ଆପଣଙ୍କର ଗାଁରେ ଭକ୍ତର ଭଗବାନର ମହାମିଳନ ଘଟିଛି, ଯେନ୍ଟାକି ଶ୍ରୀରାମଜୀଙ୍କର ମନ୍ଦିର ପ୍ରତିଷ୍ଠା ମହୋତ୍ସବ, ତାର୍ ସାଙ୍ଗେ ହନୁମାନର ବେଲେ ପ୍ରତିଷ୍ଠା ମହୋତ୍ସବ ହେଇଛି, ବୋଲେ ଦୁଇଥିରେ ଉଦାହରେ ଆପଣ ସମାଜକେ କାଣ ମେସେଜ୍ ଦେବାର ଲାଗି ଚାହୁଁଛନ୍? ମଣିଷର ଇଚ୍ଛାରେ କିଛି ନାଇଁ ହୁଏ, ମଣିଷର ଇଚ୍ଛା ଯଦି ଘୋଡ଼ା ପାଲଟି ଯାଇଥା ତାହେଲେ ଭିକାରୀମାନେ ବସିକରି ବି ଭିକ୍ ମାଗିପାରତେ। ତାହେଲେ ଗୋଟେ ଫ୍ରେଶ୍ଟି ଅଛି ଇଂରାଜୀ, ଅଲ୍ ଦି ୱିସେସ୍ ଆର୍ ହର୍ସେସ୍ ତାହେଲେ ବିଗର୍ ସୁଡ଼ ରାଇଡ଼ ହର୍ସ। ତେଣୁ ଏ ଯେନ୍ ମଣିଷର ଇଚ୍ଛା ବଲିଷ୍ଠ ନୁହେଁ, ସେ ଭଗବାନର ଇଚ୍ଛା ବଳବତ୍ତରେ। ତେଣୁ ଏ ଭକ୍ତ ଏବଂ ଭଗବାନଙ୍କର ଯେଉଁ ଅପୂର୍ବ ସାମଞ୍ଜସ୍ୟ, ଏ ମହୋତ୍ସବର ଆଜି ଶୁଭ ଉଦ୍ଘାଟନୀ ଉତ୍ସବର ଷଷ୍ଠ ରଜନୀ, ତେଣୁ ସମସ୍ତଙ୍କୁ ଭାବସୂତ୍ରରେ ବନ୍ଧା ହେବା ପାଇଁ ମୋର ଆନ୍ତରିକ ଇଚ୍ଛା। ଆପଣଙ୍କର ଏଇ ମନ୍ଦିର ପ୍ରତିଷ୍ଠା ଉତ୍ସବ ଉଦୟ କବି ସମ୍ମିଳନୀ କରୁଥିଲେ, ସେ କବି ସମ୍ମିଳନୀ କରବାର ଦରକାର କ'ଣ ଥିଲା? ଯେହେତୁ ଗତ ମଞ୍ଚରେ କୋଶଲି ଭାଷାର ପ୍ରଚାର ପ୍ରସାର ଚାଲିଥିଲା, ତେଣୁ ମୁଁ ଭାବିଲି ଯେ କୋଶଲି କବି ଆଣିଲେ ଏ ଅଞ୍ଚଳର ପ୍ରଚାର ପ୍ରସାର ନିଶ୍ଚୟ ହେବା ଏବଂ ଭାଷାର ମାଧୁର୍ଯ୍ୟ ଆଗେ ଆଗକେ ବଢ଼ବା। ତେଣୁ ମୁଁ ଇଚ୍ଛା କଲି କବି ବନ୍ଧୁମାନଙ୍କ ସହିତ ଯୋଗାଯୋଗ କରିକିରି ସେମାନେ ଆସିକରି ଆମର ଗହଣରେ ମିଶିଲେ ଏବଂ ଦୀର୍ଘ ଗୋଟିଏ ଘଣ୍ଟା ଧରି ସେମାନେ ତାଙ୍କର କବିତା ପାଠ ସବୁ ପଠନ କରିଥିଲେ। ସର୍ବୋପରି ସଂଯୋଜନା କରିଥିଲେ ଅଶୋକ କୁମାର ପଣ୍ଡା ଏବଂ ଯୋଗଦାନ କରିଥିଲେ ଦେବେନ୍ଦ୍ର ସାହୁ, ହର୍ଷ ବେହେରା, ସୁରେନ୍ଦ୍ର ପ୍ରଧାନ ଇତ୍ୟାଦି କବି। ତେଣୁ ଏ ଅନୁଷ୍ଠାନ ତରଫରୁ କବି କୁଟୁମ୍ବକୁ ମୁଁ ମୋର ବ୍ୟକ୍ତିଗତ ପ୍ରଣାମ ଜଣାଉଛି। ଠିକ୍ ଅଛି।